ହ୍ୟାଲୋ ଗାଇଜ୍, ହାଏ, ନମସ୍କାର। ମୁଁ ଆପଣଙ୍କର ସୁନି। ମୁଁ ନେଇ ଆସିଛି ଗୋଟେ ଛୋଟ ସୁନ୍ଦର କାହାଣୀ। ଏ କାହାଣୀର ନାଁ ହେଉଛି "ଏମିତି ବି ପ୍ରେମ ହୁଏ"। ଏ କାହାଣୀ ଷ୍ଟାର୍ଟ କରିବା ପୂର୍ବରୁ ତା ବିଷୟରେ ଆମେ କିଛି ଜାଣିବା, ଯେଉଁଟାକି ହିରୋ ଆଉ ହିରୋଇନ୍ ବିଷୟରେ, ତାଙ୍କ ପରିବାର ବିଷୟରେ। ତ କାହାଣୀ ମୁଁ ଷ୍ଟାର୍ଟ କରୁଛି। ଏ କାହାଣୀ ଦୁଇ ପ୍ରେମୀ ଯୁଗଳଙ୍କର। ଏଠାରେ ଆମେ ଶୁଣିବାକୁ ପାଇବା, ଗୋଟିଏ ପୁଅ ଗୋଟିଏ ଝିଅକୁ ପାଗଳ ପରି ଭଲ ପାଉଥିବ, ନିଜଠାରୁ ମଧ୍ୟ ଅଧିକ ଭଲ ପାଉଥିବ। ତା ପାଇଁ ସେ କିଛି ବି କରିପାରିବ। ଜଣକୁ ମାରିପାରିବ ତ ନିଜେ ମରିପାରିବ। वो प्यार प्यार नहीं, जहाँ पागलपन ना हो। କାହାଣୀ ଆରମ୍ଭ ହେଉଛି ଗୋଟେ ଗାଁରୁ। ସେଠିର ଗାଁର ମୁଖ୍ୟ ଥିଲେ ବଳରାମ ସିଂ, ଯିଏକି ଗାଁର ଏମ୍.ଏଲ୍.ଏ ଥିଲେ। ସେ ଗାଁର ବହୁତ ବଡ଼ ନାମୀ ଦାମୀ ଲୋକ ଥିଲେ। ତାଙ୍କ ପାଖରେ ଯିଏ ଭଲ, ସେ ତାଙ୍କ ପାଇଁ ଭଗବାନ। ଆଉ ଯିଏ ତାଙ୍କ କଥା ନ ମାନେ, ତାଙ୍କ ଆଜ୍ଞା ନ ମାନେ, ତାଙ୍କଠାରେ ସେ ଖରାପ। ଗାଁରେ ତାଙ୍କୁ, ମାନେ ବଳରାମ ସିଂଙ୍କୁ ମାନି ଚଳନ୍ତି ବା ଡରନ୍ତି କହିବା ବି କିଛି ଭୁଲ ହେବ ନାହିଁ। ତାଙ୍କ ପରିବାରରେ ସେ ତାଙ୍କ ସ୍ତ୍ରୀ ୟାମିନୀ ସିଂ, ବଡ଼ ପୁଅ ପ୍ରତାପ ସିଂ, ସାନ ପୁଅ ୟୁବରାଜ ସିଂ, ଯିଏକି ଆମ ଏ କାହାଣୀର ହିରୋ, ଆଉ ତାଙ୍କ ସାନ ଝିଅ ରିୟା ସିଂ। ବଡ଼ ପୁଅ ପ୍ରତାପ ସିଂ ଆଉ ବାପା ବଳରାମ ସିଂ ମିଶି ଗାଁ ଆଉ ତାଙ୍କ ପାଖ ସହରରେ ରାଜୁତି ଚଳାନ୍ତି। ଦିନରେ ଜନକଲ୍ୟାଣ କାମ କରନ୍ତି ଆଉ ରାତିରେ ଇଲିଗାଲ କାମ କରନ୍ତି, ମାନେ ଗନ୍ ସ୍ମଗଲିଂ। ଏବେ ଆମେ ଶୁଣିଲେ ଏ କାହାଣୀର ହିରୋ, ତାଙ୍କ ଫ୍ୟାମିଲି ବିଷୟରେ। ଏବେ ଜାଣିବା ଆମେ ଏ କାହାଣୀର ହିରୋଇନର ଫ୍ୟାମିଲି ବିଷୟରେ। ଅନନ୍ୟାର 5 ବର୍ଷ ବୟସରେ ତାଙ୍କ ମାଙ୍କର ଡେଥ୍ ହୋଇଯାଇଥିଲା। ପରେ କେଶବ, ମାନେ ଅନନ୍ୟାର ବାପା, ଆଉ ଘର ଚଳେଇ ପାରିଲେ ନାହିଁ। ବାପା, ମା ଆଉ 5 ବର୍ଷର ଗୋଟିଏ ଛୋଟ ଝିଅକୁ ନେଇ ଚଳେଇବା ବହୁତ କଷ୍ଟ ହୋଇଯାଇଥିଲା। କେଶବ ପ୍ରାଇମେରୀ ସ୍କୁଲର ଟିଚର ଥିଲେ। ତାଙ୍କ ସ୍ତ୍ରୀ ମମତାର ଡେଥ୍ ପରେ ସେ ବହୁତ ବଡ଼ ଭାଙ୍ଗି ପଡ଼ି ଯାଇଥିଲେ। ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ପରେ ସେ ବାପା ମାଙ୍କ କଥା ଶୁଣି, 5 ବର୍ଷ ଝିଅ ଅନନ୍ୟାର ମୁହଁ ଚାହିଁ ସେ ସେକେଣ୍ଡ ମ୍ୟାରେଜ୍ କଲେ, ଅନନ୍ୟାର ଦେଖାଶୁଣା କରିବା ପାଇଁ। ସେକେଣ୍ଡ ମ୍ୟାରେଜ୍ ପରେ ଚିଣ୍ଟୁ ଜନ୍ମ ହେଲା। ଅନନ୍ୟାର ସେକେଣ୍ଡ ମା, ମାନେ ଜ୍ୟୋତ୍ସ୍ନା, ଅନନ୍ୟାକୁ କେବେ ହେଲେ ଭଲ ପାଆନ୍ତି ନାହିଁ। ଅନ୍ୟଙ୍କ ଆଗରେ ସେ ଭଲ ପାଇବାର ନାଟକ କରନ୍ତି, ପଛରେ ଅନନ୍ୟାକୁ ବହୁତ କଷ୍ଟ ଦିଅନ୍ତି, ଘରର କାମ କରନ୍ତି। ହେଲେ ଅନନ୍ୟା ଏକଥା ତା ବାପା କି ଘରେ କାହାକୁ ବି କିଛି କୁହେନି। ସେ ଜ୍ୟୋତ୍ସ୍ନା ଠାରୁ ଟିକେ ମାଆର ସ୍ନେହ, ଭଲ ପାଇବାକୁ ପାଇବା ପାଇଁ ଚାହୁଁଥିଲା, ଯେଉଁଟାକି ତାକୁ ମିଳିପାରୁନଥିଲା। ଏଥିପାଇଁ ସେ ବହୁତ କାନ୍ଦେ, ବହୁତ ମନ ଦୁଃଖ କରେ, ହେଲେ କାହାକୁ ବି ଜଣେଇବାକୁ ଦିଏନି। ଅନୁ, ମାନେ ଯିଏକି ଆମ ଅନନ୍ୟା, ଦେଖିବାକୁ ସୁନ୍ଦର, ସରଳ ଆଉ ନିରୀହ। ଅନେକ ଏବେ ଏ କାହାଣୀକୁ ଶୁଣିବା ପାଇଁ ବହୁତ ଏକ୍ସାଇଟେଡ୍ ହେଇଗଲେଣି। ତ ମୁଁ ତାଙ୍କ ସମୟକୁ ନଷ୍ଟ ନ କରି ଏ କାହାଣୀକୁ ଆରମ୍ଭ କରିବି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏ କାହାଣୀ ମୁଁ ଆରମ୍ଭ କରିବି ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ।